ଆସନ୍ତା 27 ତାରିଖରେ ପାରାଦୀପ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବନ୍ଦର ନଗରୀରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି, ସଜେଇ ହେବାରେ ଲାଗିଛି ପାରାଦୀପ ସହର। କେଉଁଠି ରାସ୍ତା କାମ ଚାଲୁଛି ତ କେଉଁଠି ସଫେଇ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ହେଲିପ୍ୟାଡ୍ରୁ ଓହ୍ଲାଇ ବସ୍ଷ୍ଟାଣ୍ଡ ରାସ୍ତା ଦେଇ ବୋଇତ ବନ୍ଦାଣ ଉତ୍ସବସ୍ଥଳୀକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆସନ୍ତା 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ବନ୍ଦ କରାଯାଇଛି। ଏହି ସମୟ ମଧ୍ୟରେ ଶ୍ରମିକ ଭବନ ଛକ ନିକଟସ୍ଥ ନୂତନ ରାସ୍ତାରେ ଚଳାଚଳ କରିବ ବସ୍ ବୋଲି ପାରାଦୀପ ବସ୍ ମାଲିକ ସଂଘର ସଭାପତି ପ୍ରକାଶ କରିଛନ୍ତି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କୁ ବନ୍ଦର କର୍ତ୍ତୃପକ୍ଷ ଅନୁରୋଧ କରିଥିଲେ, ଏହି ଅନୁରୋଧକୁ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚିତ କରାଯାଇଛି। ସେପଟେ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କ ପ୍ରଥମ ପାରାଦୀପ ଗସ୍ତ ହେବାକୁ ଯାଉଛି। ଦେଶର ପ୍ରଥମ ନାଗରିକ ହୋଇଥିବା ଓଡ଼ିଆ ଝିଅଙ୍କୁ ଦେଖିବାକୁ ପାରାଦୀପବାସୀଙ୍କ ମଧ୍ୟରେ ମଧ୍ୟ ରହିଛି ପ୍ରବଳ ଉତ୍ସାହ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।